नमस्कार आम स्वतंत्र उपस्थापना विकास भातहांडी को धक्का को स्वागत करीमा विकास मॉडल रे अटकी जाइए स्वास्थ्य सेवार सुनेली स्वप्न कोलाहांडी को विकास मॉडल भाव घोषणा करार देढ़ मास न पूर्ण सरकार वेदांत मेडिकल कॉलेज काम पुनच्छेद आनी जिले में पूर्व सरदार राजा मेडिकल कॉलेज भाग्य अंधार को चली जाता बेले वेदांत कर मेडिकल कॉलेज चुक्तिनामा भी बातिल करते सरकार तेबे देखिबा भोकर भूगोल को विकास मॉडल करने को स्वप्न देखाई सरकार कथा और कम भितर फरक ए संपर्क आलोचना आम साथ जोड़ी हे अक्षय नंद जे रही अध्यक्ष सरदार राजा मेडिकल कॉलेज क्रियानुष्ठान कमिटी आम साथ जोड़ी हे विनीता दास आईनजीवी तेज आलोचना प्रथम आरंभ करवा आम साथ रही कहीं जो पूर्व कही रखुची कि जिते दान माझीर कथा सामना को आसला जितेबले ओडिशार चित्र विश्व दरबार में निंदित होता से सरकार गोटे पदक्षेप नहीं जो जो चित्र सामना को आसला तार परिवर्तन करिया चाहिए निजे मुख्यमंत्री जाए पहुँची कलाहांडी से मत मेडिकल कॉलेज करवाईका से चुक्ति करा जाइला वेदांत सहित कि देखा गले 2018 मार्च 27 पर तीन वर्ष पर काम आगे पार्लानी जेहेतु प्रकल्प त्वरान्वित है से सरकार बाध्य वेदांत सहित चुक्तिनामा बातिल जहाँ कथा सामना को कि कथा उठू जोटी सरकार 250 एवं वेदांत 100 कोटी दे था मेडिकल कॉलेज प्रतिष्ठा होता जोटी सरकार पूरण कर पारानी एवं एकाकी सरकार किभली भाव में मेडिकल कॉलेज करेंगे आम सहित जोड़ी अक्षय नंद कौन कहे पुणी थे जो अधा तैयारी मेडिकल भाग्य अनिश्चितता घेर को पलिगला 2009 मसीह देखा सरदार राजा मेडिकल कॉलेज है 2015 बंद होगा पुणी थे जितेबाला आरंभ होता 2018 वेदांत सहित चुक्ति करा काम आरंभ कला निजे मुख्यमंत्री जाए से शुभ भी दे कि अधा पैंतरे अवस्था जो बर्तमान ए मेडिकल कॉलेज भाग्य अंधार को ठेली जाइए सबुबले कलाहांडी चित्र को नहीं सब विश्व दरबार रे निंदित करोकर भूगोल कथा कहतु किंबा दाना माझी कथा कहतु किंतु कलाहांडी तार प्रतिदान रे किछि पाइना एटा स्वतःसिद्ध कथा कौन सी सरकार स्वतःप्रवृत्त भाव में कलाहांडी रे कौन सी प्रकार अनुष्ठान करने राजी केबे हे नथिले बा वर्तमान हला भली जणा पडुना कलाहांडी जिते आंदोलन 2004 मेडिकल कॉलेज पर सरकार तरबरिया भाव जड़े प्रशासनिक अधिकारी कथार पड़ी सेल्भम एजुकेशनल एंड चैरिटेबल ट्रस्ट नामक गोटे संस्था बाहर संस्था ताकू मेडिकल कॉलेज दायित्व देले के 10 लाख टका और 25 एकर जमी देदेले किंतु सरकार आदौ तदारख कले से मेडिकल कॉलेज चलो ना चलो ना एमसीआई निर्देश क्रमे 4 वर्ष जेकोसी जगार मेडिकल कॉलेज हम से प्रथम हॉस्पिटल चलला 2015 पिला प्रथम बैच एडमिशन ने 14 एडमिशन ने 100 पिला नहींगले कि 2015 देखा गला जे सेटी ना अध्यापक अछंती ना पाठ पढ़ियार सुविधा अछि पिला को कोनोसी मते अध्यापक अछंती ना पाठ पढ़ियार सुविधा अछि पिला को कोनोसी मते पास सब पिला को पास कर दिया गला फर्स्ट एमबीबीएस टा एणु परवर्ती काल रे देखा गला जे सेटी मात्र आपणकर 24 जन 100टा सीट 24 जन पिला एडमिशन नेले तथापि मध्य सेटी सरकार को चेतिला ना जे कहीं आउ बाकी 76 सीट रही एडमिशन हला ना तार कारण है सब प्रकार अव्यवस्था भितर चलता गोटे प्राइवेट मेडिकल कॉलेज से जड़े साधारण व्यक्ति जे गोटे ग्रेजुएट कि नहीं मुझे जानी सी कॉलेज से परिचालन दायित्व रही थी ए विषय छात्र मैंने मत जो बड़े जड़े शिक्षाविद भाव मत ये अनुरोध कले मोर से ठीक ठीक मन अच्छी 30/7/2015 से मैंने इंडिपेंडेंट स्ट्राइक रे गले जे आमको ए सरकार अन्यत्र नेगी मेडिकल कॉलेज रे आमको स्थानांतरित करंतु आउ आमे एठी पाठ पढ़ियार कौन सी सुविधा नाही बा सुजोग नाही से मैंने जत मो पाक आसिले कलेक्टर पाखरे से मैंने दाबी कले कलेक्टर कहले तुम एठी कर तुम कॉलेज रे जहाँ करिया कथा तुम कर किंतु तापर मो पाक जत कथ आसला मु कहली ना तमे कलेक्ट्रेट सामना नहीं करिवो मु तुमर दायित्व नेबे और से माने मध्य मते तांगर गाड़ियन हिसाब से दायित्व देले जे नाही आपण एठी आमको ऑर्गेनाइज करिकि एठी आंदोलन करंतु
ମୋର ସେତେବେଳେ ପ୍ରଥମରୁ ଦାୟିତ୍ୱ ମାନେ ଆନ୍ଦୋଳନରୁ ମୁଁ କହି ଆସିଲି ଯେ ଗୋଟେ ଅନୁନ୍ନତ ଅଞ୍ଚଳରେ ଶିକ୍ଷାର ଯେଉଁଠି ଅଭାବ ଅଛି, ଯେଉଁଠି ଲୋକଙ୍କର ଆର୍ଥିକ ଅନାଟନ ଭିତରେ ଗତି କରୁଛି, ଯାହାକୁ ସେଠି କେମିତି ତମେ ପିପିପି ମୋଡ଼ରେ କଲ? ଓଡ଼ିଶାର ଅନ୍ୟତ୍ର କୌଣସି ଜାଗାରେ ଗୋଟେ ପିପିପି ମୋଡ଼ରେ ବା ପ୍ରାଇଭେଟ ଅର୍ଗାନାଇଜେସନ କଲେ ଯାହାର ଆର୍ଥିକ ସମ୍ବଳ ଅଛି, ଯିଏ ବର୍ତ୍ତମାନ ଚିପ୍ସରେ ହଉ କିମ୍ବା ସୋୟାରେ ହଉ, ଏଠି ଯିଏ କରିବ କିମ୍ବା ଆପଣଙ୍କ ସେଠି ଆପୋଲୋରେ ହଉ ବା କେୟାର ହସ୍ପିଟାଲ ହଉ, ଯୋଉଠି କରିବ ଯାହାର ସମ୍ବଳ ଅଛି ସେ ସେଠି ଟ୍ରିଟମେଣ୍ଟ, ବା କେୟାର ହସ୍ପିଟାଲ ହଉ ଯୋଉଠି କରିବ ଯାହାର ସମ୍ବଳ ଅଛି ସେ ସେଠି ଟ୍ରିଟମେଣ୍ଟ କରିପାରିବ। କଳାହାଣ୍ଡିରେ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ସେଠି ଟ୍ରିଟମେଣ୍ଟ କରିପାରିବ କି? ସେମିତି ପ୍ରାଇଭେଟ ମେଡିକାଲ କଲେଜ କ'ଣ ସେଠି ତା ଘରୁ ଆଣିକି ଚଲେଇବ କଲେ? ସରକାରଙ୍କ କୌଣସି ସହାୟତା ନାହିଁ, କିଛି ନାହିଁ। ତମେ ଜମି ଦେଇଦେଲେ 10 ଲକ୍ଷ ଟଙ୍କା ଦେଇଦେଲେ, ସେ ତାର 10 କୋଟି ଟଙ୍କା ଦେଇଦେଲେ, ସେ ତାର କଲେଜ ଚଳେଇଦେବ। ପ୍ରକୃତରେ କିଛି ମହତ ଉଦ୍ଦେଶ୍ୟ ଥିଲା କି ସେ ଅଞ୍ଚଳରେ ଅନୁନ୍ନତ ଅଞ୍ଚଳରେ ସଠିକ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ପିଲାମାନେ ମଧ୍ୟ ପାଠ ପଢିପାରିବେ? ନାଇଁ, ପ୍ରଥମରୁ ବିଭିନ୍ନ ମୁଁ ଜାଣିବାରେ କଳାହାଣ୍ଡିକୁ ପଲିଟିକାଲି ଏକ୍ସପ୍ଲୋଏଟ୍ କରାଯାଇଛି, ଲୋକଙ୍କର ସେଣ୍ଟିମେଣ୍ଟକୁ ସବୁବେଳେ ଏକ୍ସପ୍ଲୋଏଟ୍ କରାଯାଇଛି, ଏହା ହେଉଛି ପଲିଟିକାଲ ଗୂଢ଼ ରହସ୍ୟ ତା ଭିତରେ ରହିଛି। ଏଠି ଅପୋଜିସନ୍ ଆଗରୁ ଥିଲା ସବୁବେଳେ, କୌଣସି ପ୍ରକାର ଯେତେବେଳେ ସାରା ଓଡ଼ିଶାରେ ଗୋଟାଏ ପାର୍ଟିକୁ ଲୋକ ଭୋଟ୍ ଦେଉଥିଲେ, ସେଇ ଶାସନ କରୁଥିଲା, ସେ କଳାହାଣ୍ଡିରେ ଅପୋଜିସନ୍କୁ ଭୋଟ୍ ଦେଉଥିଲେ। ଏଣୁ ଏମାନେ ଯେହେତୁ ପାୱାର ରହିଛନ୍ତି, ବର୍ତ୍ତମାନ କଳାହାଣ୍ଡି ଲୋକଙ୍କୁ ବୁଝେଇବା ପାଇଁ, ତାଙ୍କୁ ଭୁତେଇବା ପାଇଁ ସବୁ ଏଇଟା ସୁହାଇବା ପାଇଁ ସବୁ କରିଛନ୍ତି, ନାଟକ କରିଛନ୍ତି, ଆଉ କ'ଣ କରିଛନ୍ତି? ସେମାନେ ଲୋକଙ୍କୁ କେବଳ ଭୁଆଁ ବୁଲା ଯାଉଛି ମେଡିକାଲ କଲେଜ ନାଁରେ, ସ୍ୱାସ୍ଥ୍ୟ ସେବା ନାଁରେ, କିନ୍ତୁ ପ୍ରକୃତରେ ଉଦ୍ଦେଶ୍ୟ ନାହିଁ କୌଣସି ବିକାଶର। ସ୍ୱାସ୍ଥ୍ୟ ସେବାରେ କିଭଳି ଭାବରେ ଉନ୍ନତି ଆସିବ ତାର କାରଣ ତାର ସଦ୍ୟତମ ଉଦାହରଣ ହେଉଛି ସର୍ଦ୍ଦାର ରାଜା ମେଡିକାଲ, ଏବଂ ବର୍ତ୍ତମାନ ସାମ୍ନାକୁ ଆସିଛି ବେଦାନ୍ତ, ଯେହେତୁ ପ୍ରକଳ୍ପରୁ ବେଦାନ୍ତକୁ ବାଦ ଦିଆଯାଇଛି। ତ ପ୍ରଶ୍ନ ଉଠୁଛି ସରକାରଙ୍କର ପାରିବା ପଣିଆ ଉପରେ, ଯେଉଁଠି ବେଦାନ୍ତ ସହିତ ବେଦାନ୍ତ 100 କୋଟି ଦେଇଥାନ୍ତା ମେଡିକାଲ କଲେଜ ହେଇଥାନ୍ତା 500 ଶଯ୍ୟା ବିଶିଷ୍ଟ, ଯେଉଁଠି ଶୁଭ ଦେବାର ମାନେ ବେଦାନ୍ତ ସହିତ ଚୁକ୍ତି କରିବ, ଶୁଭ ତ ଦିଆହେଲା 2016 ମସିହାରେ ନଭେମ୍ବର ମାସରେ, କିନ୍ତୁ ବେଦାନ୍ତ ସହିତ ଚୁକ୍ତି ହେଲା 2018 ମସିହାରେ, କିନ୍ତୁ 2018-2021 ହେଇଗଲା, ପ୍ରକଳ୍ପରୁ ମଧ୍ୟ ବାଦ ଦିଆଗଲା ବେଦାନ୍ତକୁ, କିନ୍ତୁ ମେଡିକାଲ କଲେଜ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଆମ ସେଥିରେ ବିନ୍ତା ଦାସ ରହିଛନ୍ତି ଆଇନଜୀବୀ, ମ୍ୟାଡ଼ାମ କ'ଣ କହିବେ ଲୋକଙ୍କୁ, ଯାହା ସହିତ ନନ୍ଦ ପୂର୍ବରୁ କହୁଥିଲେ କି କଳାହାଣ୍ଡିର ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ସରକାର ଏଭଳି ଏକ ଗୋଲାପୀ ଚିତ୍ରକୁ ଉପସ୍ଥାପନ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ? ଯେତେବେଳେ ବେଦାନ୍ତ ସହିତ ରହିଲେ, କମ୍ପାନୀ ସହିତ ରହିଲେ ପ୍ରକଳ୍ପର ଉନ୍ନତି ପାଇଁ ବା ପ୍ରକଳ୍ପକୁ ଆଗକୁ ନେବା ପାଇଁ, ସେତେବେଳେ କମ୍ପ୍ଲିଟ୍ ହେଇପାରିଲାନି, ଏବେ ବେଦାନ୍ତ ଦାଦରୁ ଓହରି ଗଲା ପରେ ସରକାର ଏକାକୀ ସକ୍ଷମ କି ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ? ଆଜ୍ଞା ଦେଖନ୍ତୁ, ଯେତେବେଳେ ମୁଁ କଳାହାଣ୍ଡିର ଝିଅ, ମୁଁ ଏଠି ଜନ୍ମ ହେଇଛି, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କଳାହାଣ୍ଡିର କୌଣସି ଡେଭଲପମେଣ୍ଟ ୱାର୍କରେ ସରକାର କିଛି ସାହାଯ୍ୟ ସହଯୋଗ କରିଛନ୍ତି। ଏବେ ଯେତେବେଳେ ମେଡିକାଲ କଲେଜ କଥା ଉଠିଲା, ମୁଁ ଆମର ଏଠି ଯୋଉ ହେଡକ୍ୱାର୍ଟର ଅଛି ଭବାନୀପାଟଣାରେ, ବହୁତ ଗୁଡା ସ୍ଥାନରୁ ରୋଗୀ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ ବାହାରକୁ ରେଫର କରାହଉଛି, କିଏ ଗୋଟେ ବି ଏଇଠି ଭଲ ଚିକିତ୍ସିତ ହେଇପାରୁନାହାନ୍ତି କି ଏଠି ଭଲ ଡକ୍ଟର ବି ନାହାନ୍ତି। ଯେତେବେଳେ ସରକାର ଭାବୁଛନ୍ତି କଳାହାଣ୍ଡିର ଡେଭଲପମେଣ୍ଟ, ତ ସେ ଯେତେବେଳେ ମତେ ଯାହା ଲାଗୁଛି ନିର୍ବାଚନ ଆସିଲା ବେଳକୁ ହିଁ ସେ ଏମିତି ଗୋଲାପୀ ଚିତ୍ର ଦେଖଉଛନ୍ତି କି କଳାହାଣ୍ଡି ଏମିତି ଡେଭଲପ ହବା କଥା, ସେମାନେ ଗୋଟେ ଗୋଟେ ପ୍ରକାର ଗୋଟେ ଲଡୁ ଦେଖଉଛନ୍ତି କି ହଁ ଏଇଟା ହଉଛନ୍ତି ସେ ସୁନ୍ଦର ଲଡୁ, ଯେତେବେଳେ କି ନିର୍ବାଚନ ସରିଗଲା ପରେ ସେ କୁଆଡେ ଯାଉଛି, ସେ ତାଙ୍କର ଡେଭଲପମେଣ୍ଟ ୱାର୍କ କୁଆଡେ ଯାଉଛି କଣ କିଏ କିଛି ଜାଣିପାରୁନାହାନ୍ତି। ଏଇଠି ଏମିତି ଗୁଣ୍ଡାରାଜ ଚାଲିଛି ଏଇଠି, ଯେତେବେଳେ ଆପଣ କଳାହାଣ୍ଡିର ମେଡିକାଲ କଲେଜ କଥା ଛାଡ଼ନ୍ତୁ, ଗୋଟେ ସାମାନ୍ୟ ଛୋଟିଆ ଛୋଟିଆ ଜିନିଷରେ ବି ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ କରିନାହାନ୍ତି। ଏମିତି ଯଦି ହେଇଥାନ୍ତା ତାହେଲେ ଦାନ ମାଝି ଭଳିଆ ଏଡ଼େ ବଡ କେସ୍ ହେଇନଥାନ୍ତା। ତାପରେ ମଧ୍ୟ ବହୁତ ଗୁଡା ଲୋକ ଶବ ବୁହା ହେଇକିରି ଯାଉଛନ୍ତି, ବହୁତ ଗୁଡା ଲୋକ ରାସ୍ତାଘାଟ ବି ହେଇପାରୁଛନ୍ତି, ଏମାନେ ମେଡିକାଲ କଲେଜରେ କଣ ସାହାଯ୍ୟ କରିବେ? ଯେତେବେଳେ ବେଦାନ୍ତ ପରିଗଲାଣି ତ ଏମାନେ ତ କୌଣସି ପ୍ରକାର ସାହାଯ୍ୟ କଲା ଭଳିଆ ମତେ ଲାଗୁନି, କାରଣ ଆଗରୁ ମଧ୍ୟ କଳାହାଣ୍ଡିକୁ ପଛ ସ୍ଥାନ ଦିଆହେଇଛି, କିନ୍ତୁ ସରକାର ନିଜେ ଦାୟିତ୍ୱ ନଉଛନ୍ତି ବର୍ତ୍ତମାନ କି ଏକାକୀ କରିବେ ଏଇ ପ୍ରକଳ୍ପର ଶେଷ ସରକାର ନିଜେ ହିଁ କରିବେ, ଦାୟିତ୍ୱ ନଉଛନ୍ତି ସତ କଥା, କାରଣ ଆଗକୁ ଯୋଉ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ସେଇଥିପାଇଁ ହିଁ ସରକାର ଏଇସବୁ ଦାୟିତ୍ୱ ନଉଛନ୍ତି ବୋଲିକିରି ଗୋଟିଏ ଭୁଆଁ ବୁଲଉଛନ୍ତି ଲୋକଙ୍କୁ, କାରଣ ମୁଁ ନିଜେ ଜନ୍ମ ହେଇଛି କଳାହାଣ୍ଡିରେ, ମୁଁ କହୁଛି
ମୁଁ ଦାବି ଏଥିରେ କଣ କହୁଛି କି ସରକାର କୌଣସି ପ୍ରକାର ଦାୟିତ୍ୱ ନେଇପାରିବେ ନାହିଁ, ସେ କୌଣସି ପ୍ରକାର କଳାହାଣ୍ଡିରେ ଇଚ୍ଛା ପ୍ରକାର ଡେଭଲପମେଣ୍ଟ କିଛି କରିପାରିବେ ନାହିଁ। ମେଡିକାଲ କଲେଜ କଣ, ସେ କୌଣସି ଆମର ରାସ୍ତାଘାଟ ବି ଆମର ଉନ୍ନତି ହେଇନି ଆଜି ପର୍ଯ୍ୟନ୍ତ, ତ ସେ ମେଡିକାଲ କଲେଜ କଣ ଦାୟିତ୍ୱ ନେଇକିରି କରିବେ? ମତେ କାହିଁ କୋଉ ପଟରୁ ବି ଲାଗୁନି କି ସରକାର ଦାୟିତ୍ୱ ନେଇକିରି ମେଡିକାଲ କଲେଜ କରିପାରିବେ। କିନ୍ତୁ ନିଜେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଶୁଭଦେବକୁ ମ୍ୟାଡାମ, ଯେତେବେଳେ ଦାନମାଝିର କଥା ସାମ୍ନାକୁ ଆସିଲା, ସରକାରଙ୍କ ଛବି ମଳିନ ପଡ଼ିଲା, ସେତେବେଳେ ସ୍ଥିତି ସୁଧାରିବା ପାଇଁ ଏଇ ଯୋଉ ମଳିନ ପଡ଼ିଥିବା ଛବିକୁ ସୁଧାରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ନିଜେ ମୁଖ୍ୟମନ୍ତ୍ରୀ ବି ପହଞ୍ଚିଲେ 2016 ମସିହାରେ ଅଗଷ୍ଟ 16 ତାରିଖରେ ଯେତେବେଳେ ଦାନମାଝି କଥା ସାମ୍ନାକୁ ଆସିଲା, ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହେଲା। ନଭେମ୍ବରରେ ଯାଇ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, 2 ବର୍ଷ ପରେ ବେଦାନ୍ତ ସହିତ ଚୁକ୍ତି ହେଲା, କିନ୍ତୁ ତାପରେ 2018 ପରୁ 2021 ହେଇଗଲା, କିନ୍ତୁ କମ୍ପ୍ଲିଟ୍ ତ ହେଇପାରିଲାନି, ବେଦାନ୍ତ ଓହରି ବି ଗଲା ଏଥିରୁ। ଏଇଟାକୁ କହିବାକୁ ଗଲେ କଣ 2021 କଣ ଏମାନେ 2030 ପର୍ଯ୍ୟନ୍ତ ମଧ୍ୟ କିଛି ଏମାନଙ୍କର କରିପାରିବେ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ସେ ଯେତେବେଳେ ଚୁକ୍ତି କଲେ, ଆପଣ ଦେଖୁନାହାନ୍ତି କେତେ ଜିନିଷରେ କେତେ ଜାଗାରେ ସେ ଚୁକ୍ତି କରିକିରି ଯାଉଛନ୍ତି। ସେ ଖାଲି ଯୋଉ ସିଚୁଏସନ୍ ଆସୁଛି ସେ ସିଚୁଏସନ୍ କୁ ସାମ୍ନା କରିବା ପାଇଁ, ସେ ସିଚୁଏସନ୍ କୁ ଏଭଏଡ୍ କରିବା ପାଇଁ ଯେତେବେଳେ ଓଡ଼ିଶା ଯାକ ପ୍ରଚାର ହେଇଯାଉଛି କି ହଁ, ଯେମିତି ଦାନମାଝିର କେସ୍ ହେଲା, ଓଡ଼ିଶା କଣ ଇଣ୍ଡିଆ ଯାକ କଣ ଇଣ୍ଡିଆ ବାହାରେ ବି ପ୍ରଚାର ହେଲା କି କଳାହାଣ୍ଡିରେ ଏମିତି ଗୋଟେ କେସ୍ ହେଲା, ସେଇ ଜିନିଷକୁ ତାଙ୍କେ ନିଜକୁ ନିଜ ଭଲ ଦେଖେଇବା ପାଇଁ ଏଇସବୁ ଜିନିଷ କରୁଛନ୍ତି, ନହେଲେ ତାଙ୍କର ଆଉ କିଛି ମହତ ଉଦ୍ଦେଶ୍ୟ ଆତ୍ମପ୍ରଶଂସା ପାଇଁ ସରକାର କେବଳ ଆତ୍ମପ୍ରଶଂସା ପାଇଁ ପାଗଳ ହେଉଛନ୍ତି କି, ଯେଉଁଥିପାଇଁ ଖାଲି ଯୋଜନା ପରେ ଯୋଜନା, ପ୍ରକଳ୍ପ ପରେ ପ୍ରକଳ୍ପକୁ ଘୋଷଣା କରୁଛନ୍ତି କି? ସୁତାନନ୍ଦ ଆପଣଙ୍କ ପାଖକୁ ଯିବି, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଯେତେବେଳେ ହେଲା, ସେତେବେଳେ ଲାଗୁଥିଲା କି କଳାହାଣ୍ଡିର ଭାଗ୍ୟ ହୁଏତ ବଦଳି ଯାଇପାରେ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ, ବାସ୍ତବ ସ୍ଥିତିକୁ ଦେଖିଲେ ଆପଣଙ୍କୁ ଲାଗୁଛି ସୁତାନନ୍ଦ କି କଳାହାଣ୍ଡିର ଭାଗ୍ୟ ବଦଳିବାରେ ପ୍ରକୃତରେ ଆନ୍ତରିକତା ରହିଛି ସରକାରଙ୍କର? ଯଦି ଆନ୍ତରିକତା ଥାଆନ୍ତା, ଏଠି ପ୍ରତ୍ୟେକ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଥମ ଥର କଳାହାଣ୍ଡି ନିକଟ ଭବିଷ୍ୟତରେ ଆସିଥିଲେ, ଏଠି କ'ଣ ଏଣ୍ଟାୟାର ପାର୍ଟିଟାକୁ ଆଣିକରି ସବୁ ମନ୍ତ୍ରୀମାନଙ୍କୁ ଆଣିକରି ପ୍ରତ୍ୟେକ ପଞ୍ଚାୟତକୁ ପଠେଇକିରି କ'ଣ ଶୋବାଜି କରିଥାନ୍ତେ କି? ଏକ ଭଳିଆ ଶୋବାଜି ହୁଏ କି? ଯଦି ଆନ୍ତରିକତା ଥିଲେ ଏମାନଙ୍କୁ ଆଣିବାରେ ଏତେ ପଇସା ଅର୍ଥ ଷ୍ଟେଟରୁ ମାନେ ରାଜକୋଷରୁ ଏତେ ପଇସା ଖର୍ଚ୍ଚ କରାଯାଇଥାନ୍ତା କି? ପ୍ରଥମ କ୍ୱେଶ୍ଚିନ୍ ମୁଁ ସେଇଟା ପଚାରିବି। ଏବେ ଯେଉଁ ଆସିଥିଲେ ଇନ୍ଦିରାବତୀ ପ୍ରକଳ୍ପକୁ ଆସିଥିଲେ ଉଠା ଜଳସେଚନ ଉଦ୍ଘାଟନ କରିବା ପାଇଁ, ବହୁତ କଥା କହିଲେ, ଭୋକର ଭୋଗଳ, ଏବେ ସୁନା ପାଲଟିଗଲା, ସେ ଆସିଲା ପରେ ସୁନା ହେଇଗଲା, କଳାହାଣ୍ଡିରେ ଆଗରୁ ଲୋକ ଭୋକରେ ଶୋଉଥିଲେ ବୋଲି ସେ ଭାବିଛନ୍ତି, ସେ ଦେଖିନାହାନ୍ତି ସେ ଚିତ୍ର, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ, ସେତେବେଳେକାର କଥା ମନେ ପକାନ୍ତୁ। ଆଉ ସେତେବେଳେ ତାଙ୍କ ବାପାଙ୍କ ପାର୍ଟିରେ ଯେଉଁ ଲୋକ ଥିଲେ, ସେ କଳାହାଣ୍ଡିକୁ ଭୋକର ଭୋଗଳ ବୋଲି ସାବ୍ୟସ୍ତ କରିଥିଲେ, କଳାହାଣ୍ଡି କେବେ ଭୋକର ଭୋଗଳ ନଥିଲା, ଏଇଟା ଗୋଟେ ପଲିଟିକାଲ ଚାଲ। ସେତେବେଳେ ତାଙ୍କର ବାପାଙ୍କର ଜଣେ ଅନ୍ତରଙ୍ଗ ଯିଏ ଥିଲେ ଏଠି ନେତା, ସିଏ କଳାହାଣ୍ଡିକୁ ଭୋକର ବିକଳ କରି ସେଇ ଚିତ୍ର ପଠେଇଥିଲେ। କଳାହାଣ୍ଡିରୁ ନହକ ଦ୍ରବ୍ୟ ସମୟରେ, ବେଙ୍ଗଲ ଫେମିନ ସମୟରେ କଳାହାଣ୍ଡିରୁ ଚାଉଳ ଯାଇଥିଲା, ଆଉ କଳାହାଣ୍ଡି କେବେ ଭୋକରେ ବଳିଥିଲା? ଥିଲା ନୂଆପଡ଼ାର ଗୋଟିଏ ଅଞ୍ଚଳ, ସେଇଟା ହେଉଛି ସିନାପାଲି, ସିନାପାଲିରେ ମରୁଡ଼ି ହେଇଥିଲା, ତାଙ୍କୁ ଧରିକିରି ନାଟକ କଲେ ସବୁ ମିଶିକିରି ଏଠି। କଳାହାଣ୍ଡି କେବେ ଭୋକରେ ଭୋଗଳ ନଥିଲା, ଯେ ନବୀନ ପଟ୍ଟନାୟକ ଆସିଲା ପରେ ଭୋକରେ ଭୋଗଳ ସରିଗଲା, ନା ନବୀନ ପଟ୍ଟନାୟକ ଇନ୍ଦିରାବତୀ ତିଆରି କରିଥିଲେ। ଆପଣ ତ ନିଜେ ଅଛନ୍ତି, ନିଜେ ଥିଲେ ଅଧ୍ୟକ୍ଷ ସର୍ଦ୍ଦାର ରାଜା ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି, ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି, ଯେହେତୁ ଯେଉଁ 2009 ମସିହାରେ ହେଲା, ତାପରେ 2015 ଯେତେବେଳେ କଲେଜଟି ବନ୍ଦ ହେଇଗଲା, ସରକାର କ'ଣ ସେତେବେଳେ ଚିନ୍ତା କରିପାରିନଥିଲେ କି ଯଦି ଜାରିଙ୍ଗରେ ଏଇ ମେଡିକାଲ କଲେଜଟିକୁ ଠିକ୍ ଭାବରେ ଚଳାଯାଏ, କମ୍ ସେ କମ୍ ଲୋକ ଆଟଲିଷ୍ଟ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ତ ପାଇପାରିବେ? ଗୋଟେ ତ ସଫଳ ହେଲାନି, ପୁଣି ଦ୍ୱିତୀୟଟିକୁ ଶୁଭ ଦେଇ ତାକୁ ପୁଣି ମେଡିକାଲ କଲେଜ 500 ଶଯ୍ୟା ବିଷୟ କଥା କାହିଁକି ଚିନ୍ତା କଲେ? ବାରମ୍ବାର ଏଭଳି ପ୍ରକଳ୍ପ କରି ଲୋକଙ୍କୁ ଧୋକା ଦେବାର କାରଣ କ'ଣ? ଶୁଣନ୍ତୁ, ଯଦି ସରକାରଙ୍କ ଆନ୍ତରିକ ଥାନ୍ତା, ଜାରିଙ୍ଗ ଭଳିଆ ଗୋଟେ ଜଙ୍ଗଲ ଜାଗାରେ ଯୋଉଠି ଜନମାନବ କେହି ନାହାନ୍ତି, ଗାଁ ପାଇଁ କିଛି ନାହିଁ, ସେଠି ଗୋଟେ ମେଡିକାଲ କଲେଜ ହବ କି? କଟକରେ କୋଉଠି ହେଇଛି? ହାର୍ଟ ଅଫ୍ ଦି ସିଟି ହେଇଛି। ବ୍ରହ୍ମପୁରରେ କୋଉଠି ହେଇଛି? ହାର୍ଟ ଅଫ୍ ଦି ସିଟି ହେଇଛି। ବୁର୍ଲା ମେଡିକାଲ କଲେଜ ଆଜି ଭଲ କରି ଚାଲିପାରୁନି କାହିଁକି? ଆଉ ଏ ଫର୍ମ ସମ୍ବଲପୁର ବୁର୍ଲାରେ ଅଛି, ସେଇଟା ଯଦି ସମ୍ବଲପୁର ହେଇଥାନ୍ତା, ତାହେଲେ ଆପଣଙ୍କର ବୁର୍ଲା ମେଡିକାଲ କଲେଜ, ବିଏସ୍ଏସ୍ ମେଡିକାଲ କଲେଜ ଆଜି ଚାଲିଥାନ୍ତା। ଆଉ ଏଠି ନେଇକରି ଜଙ୍ଗଲ ଭିତରେ ତମେ କରିବ କ'ଣ କରୁଥିଲ? ସେଠି ଜୁନାଗଡ଼ ଭବାନୀପାଟନା ଲୋକଙ୍କୁ ଶାନ୍ତ କରିବା ପାଇଁ, ଭୋଟ ବଟେଇବା ପାଇଁ ତମେ ନେଇକରି ଜଙ୍ଗଲ ଭିତରେ କଲେଜ କରୁଥିଲ, ସେଠି ଜଙ୍ଗଲରେ କଲେଜ ହୁଏ କି? ମୁଁ ତ ସେଠି ସାପ ଦେଖିଛି, ଆପଣ ବାଘ ଛୁଆ ଦେଖିଛି, ସେଠି ହୁଏ? ସେ ଜାଗାରେ ମେଡିକାଲ କଲେଜ ସ୍ଥାପନ କଲେ, ଏବଂ ବର୍ତ୍ତମାନ ଯୋଉ ଭବାନୀପାଟନା ମେଡିକାଲ କଲେଜ କଥା ବି ଆମେ କହୁଛେ, ସରକାର ଆକୁ କଣ ଚିନ୍ତା କରି କଲେ? ଖାଲି ଦାନମାଝିର କଥା ସାମ୍ନାକୁ ଆସିଲା ବୋଲି ନିଜର ମଳିନ ପଡ଼ିଥିବା ଛବିକୁ ପରିବର୍ତ୍ତନ ପାଇଁ, ନା ପ୍ରକୃତରେ ସରକାର ଚାହୁଁଛନ୍ତି ସେ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚୁ? ଯୋଉ ନିଜେ କହୁଛନ୍ତି କି ମାନେ ଭୋକର ଭୂଗୋଳରେ ବିକାଶର ଚିତ୍ର କଥା କହୁଛନ୍ତି, ସ୍ୱାସ୍ଥ୍ୟ ସେବା କଥା ସରକାର କହୁଛନ୍ତି, ତ ପ୍ରକୃତରେ କାହିଁ କଣ କୋଉଠି ଉନ୍ନତି ହେଉଛି? ଲୋକ କୋଉଠି ପାଉଛନ୍ତି ସ୍ୱାସ୍ଥ୍ୟ ସେବା?
କେସ୍ ହଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭବାନୀପାଟଣାକୁ ଉନ୍ନୀତ କରି ମେଡିକାଲ କଲେଜ କରିବ, ଗଭର୍ଣ୍ଣମେଣ୍ଟ କାହିଁକି ପ୍ରପୋଜାଲ ପଠାଉନାହାନ୍ତି? ଆମେ ମେଡିକାଲ କଲେଜ କରୁଛି, ଆପଣ ଯାହା ଦେବା କଥା ଏଠି ଦିଅନ୍ତୁ, ଏଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁ। ବର୍ତ୍ତମାନ ତ ଓଡ଼ିଶା ସରକାର ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଫଣ୍ଡିଂରେ ଚାଲିଛି, କୋଉ କଥାରେ ସେଣ୍ଟ୍ରାଲରୁ ପଇସା ନ ଆସିଲେ କି କାମ ହଉଛି କି? 1050 କୋଟି ଟଙ୍କାର ଇଏ ଆପଣଙ୍କର କେତେ ହେବ, 1,50,000 କ୍ରୋର ରୁପିଜ ର ଲୋନ୍ ଗଡୁଛି ଓଡ଼ିଶା ସରକାର ଉପରେ। ଆଉ ନବୀନ ବାବୁ ଗଲା ପରେ ଯିଏ ଆସିବ ସେ ଲୋନ୍କୁ ଧରିକିରି ମୁଣ୍ଡେଇକିରି ବୁଲିବ? ଇଏ କଣ ଆମେ ଆମେ ଆଉ କଣ କିଛି ଜାଣିନୁ ନା କଣ? ସେଣ୍ଟରରୁ ଟଙ୍କା ନ ଆସିଲେ ଏଠି କିଛି କାମ ହେଇପାରିବନି। ସେଇ ଟାଇମ୍ ସେଇ ଯୋଉ ଯାହା ବି ଗ୍ରାଣ୍ଟ ଆସୁଛି ତାକୁ ବିଜୁ ବାବୁଙ୍କ ନାମରେ ଭଲ ଗୋଟେ ବିଜୁ ବାବୁ ତାଙ୍କ ପଟ୍ଟା ମିଳିଯାଇଛି, ସେ ବିଜୁ ବାବୁ ଅସୁବିଧା କୋଉଠି ରହୁଛି? ସିତନନ୍ଦ, ଯଦି ବି ଘୋଷଣା କରୁଛନ୍ତି ସରକାର, ଯଦି ବି ଷ୍ଟେପ୍ ନଉଛନ୍ତି, ଶୁଭ ଦଉଛନ୍ତି, ଉଦ୍ଘାଟନ କରୁଛନ୍ତି, ପ୍ରକଳ୍ପ କିଛି ମାତ୍ରାରେ ବି ଆଗଉଛି, ଅସୁବିଧା କୋଉଠି ରହୁଛି? କୋଉଠି ପ୍ରକଳ୍ପର ଭାଗ୍ୟ ଭବିଷ୍ୟତ ଅଟକି ଯାଉଛି? କେଉଁଠି ଅଟକି ଯାଉଛି? ଯେଉଁଠି ଜାଣିଛନ୍ତି ଆସିଓର୍ଡ ହେଇଗଲେ ଯେ ଏଠି ଭୋଟ୍ ମିଳିବା ସୁନିଶ୍ଚିତ ହେଇଗଲା, ଆମେ ଏ ପ୍ରୋଗ୍ରାମ୍ କରିଦେଲୁ, ଲୋକ ଜାଣିଗଲେ, ଏଠି ଆମର ପିଲା ଆମ ପଛରେ ଅଛନ୍ତି, ଲୋକ ଆମ ପଛରେ ଅଛନ୍ତି, ଆଉ ଆମ ଝଣ୍ଡା ଧରିକି ବୁଲୁଛନ୍ତି ସେଠି ବା। ତାପରେ ଆଉ ଗୋଟେ ଇଲେକ୍ସନ୍ ଆସିଲେ ଦେଖାଯିବ, ଫେରି ଇଲେକ୍ସନ୍ ପାଖକୁ କିଛି ଗୋଟେ ଡିକ୍ଲେୟାର କରିବା, ଏଇଟା ତ ଚାଲିଛି, ଆଉ କ'ଣ ଚାଲିଛି? ଅର୍ଥାତ୍ କଳାହାଣ୍ଡି ଲୋକଙ୍କ ସେଣ୍ଟିମେଣ୍ଟ ସହିତ ସବୁବେଳେ ସରକାର ଖେଳୁଛନ୍ତି, ଯାହା ବି ହେଉଛି କେବଳ ଭୋଟ୍ ରାଜନୀତି ପାଇଁ, ଯେତେବେଳେ ତା ଭୋଟ୍ରେ ପରିଣତ ହୋଇଯାଉଛି ତାପରେ ସରକାର ଭୁଲି ଯାଉଛନ୍ତି ସବୁକିଛି। ବିନୀତା ମ୍ୟାଡ଼ାମ୍ ସେଥିରେ ରହିଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ? କେବଳ ସରକାର ନିଜର ଆତ୍ମପ୍ରଶଂସା ପାଇଁ ଏବଂ ଭୋଟ୍ ବ୍ୟାଙ୍କ ରାଜନୀତି ପାଇଁ ସବୁକିଛି କରୁଛନ୍ତି, ଯେତେବେଳେ ସରକାର ଆସିଓର ହେଇଯାଉଛନ୍ତି, ସିତନନ୍ଦ ଯେମିତି କହିଲେ କି ଆମକୁ ଏଠି ଭୋଟ୍ ମିଳିବ ଆଉ କିଛି ଡରିବାର ନାହିଁ, ସେତେବେଳେ ସବୁ ପ୍ରକଳ୍ପ କାମ ସେଇ ଅଧାରେ ହିଁ ରହିଯାଉଛି। ମୁଁ ନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ସେ ଯୋଉ କଥା କହିଲେ ବିଲକୁଲ ଠିକ କଥା କହିଲେ, କାରଣ ମୁଁ ଯେତେବେଳେ ମୁଁ କଳାହାଣ୍ଡିର ଝିଅ, ମୁଁ ଦେଖି ଆସୁଛି ସର୍ଦ୍ଦାର ମେଡିକାଲ କଲେଜ, ସର୍ଦ୍ଦାର ମେଡିକାଲ କଲେଜର କ'ଣ ଅବସ୍ଥା ହେଲା? ସେଇଟା ଗୋଟେ ଲଲିପପ୍ ଖାଲି ଧରେଇଛନ୍ତି କଳାହାଣ୍ଡିକୁ, ଏବେ ପର୍ଯ୍ୟନ୍ତ ଖତ ଖାଉଛି ସେଠି, ଭୂତ କୋଠି ସଜିଲାଣି ସେ ସର୍ଦ୍ଦାର ମେଡିକାଲ କଲେଜଟା। ସେଇ ଟାଇମ୍ରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରିୟ ଅଛନ୍ତି ପାଣ୍ଡିଆନ ସାର୍, ସେ ଜାଣିନାହାନ୍ତି? ସେତେବେଳେ ବେଳେ ସେ ଧର୍ମଗଡ଼ରେ ସବ୍ କଲେକ୍ଟର ଥିଲେ, ସେ ଜାଣିପାରିଲେନି? ଏତିକି କଥା ଜାଣିପାରୁନାହାନ୍ତି? 5G କରୁଛନ୍ତି ଏମାନେ, ଏମାନେ ସବୁ କାମ କରୁଛନ୍ତି, ଏମାନେ ଏତିକି କଥା ଜାଣିପାରୁନାହାନ୍ତି? ଏମାନେ ଖାଲି ଭୁଆ ବୁଲାଉଛନ୍ତି। ଆଗକୁ ଯୋଉ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ସେଇଟା ପାଇଁ ଏଇଟା ଆଉ ଗୋଟେ ଲଲିପପ୍ ଧରୁଛନ୍ତି କଳାହାଣ୍ଡିବାସୀଙ୍କୁ। କଳାହାଣ୍ଡିବାସୀଙ୍କ ସେଣ୍ଟିମେଣ୍ଟ ସହିତ ସରକାର ଖେଳ ଖେଳୁଛନ୍ତି କି? ଏଭଳି କିଛି ସବୁବେଳେ ଭଲ ପ୍ରକଳ୍ପ ସ୍ୱାସ୍ଥ୍ୟ ସେବାର କଥା କହୁଛନ୍ତି କିନ୍ତୁ ବାସ୍ତବ ଚିତ୍ର ପୁରା ଅଲଗା, ସେଣ୍ଟିମେଣ୍ଟ ସହିତ ଖେଳୁଛନ୍ତି କି ସରକାର? ନିଶ୍ଚିତ ଭାବରେ ଖେଳୁଛନ୍ତି ସେଣ୍ଟିମେଣ୍ଟ ସାଙ୍ଗରେ, କାହିଁକି ନା ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ୱାର୍କ ହେଇନି, ଆମେ ନିଜ ଆଖିରେ ଦେଖୁଛୁ କୌଣସି ଡେଭଲପମେଣ୍ଟ ୱାର୍କ ହଉନି, ଖାଲି ଆସିକିରି ପ୍ରକଳ୍ପ ଏଇଟା ହବ ସେଇଟା ହବ ବୋଲିକିରି ଖାଲି ଲଲିପପ୍ ଧରିକିରି ପଳାଉଛନ୍ତି। କଣ କଳାହାଣ୍ଡିବାସୀ ସେମାନେ ଏତେ ମୂର୍ଖ ଭାବୁଛନ୍ତି? କଳାହାଣ୍ଡି ଲୋକ କଣ ଏତେ ମୂର୍ଖ? ଏବେ ପର୍ଯ୍ୟନ୍ତ କଣ ମୂର୍ଖ ଅଛନ୍ତି ଭାବୁଛନ୍ତି? ଏଇମାନେ ଖାଲି ଭୁଆ ବୁଲାଉଛନ୍ତି, ଏମାନଙ୍କର ଆଉ କୌଣସି ଉଦ୍ଦେଶ୍ୟ ନାହିଁ, ଏମାନେ ଭୁଆ ବୁଲିକିରି ଖାଲି ଭୋଟ ବ୍ୟାଙ୍କ ପାଇଁ ଏମାନେ ଭୁଆ ବୁଲାଉଛନ୍ତି, ଯୋଉଟା କି କଳାହାଣ୍ଡିବାସୀ ଏବେ ମଧ୍ୟ ଜାଣିଗଲେଣି କି ଏମାନଙ୍କର ଚାଲାକି କଣ। ସେତେବେଳେ ମୁଁ ଖାଲି ଗୋଟିଏ ପଦ କହିବା ପାଇଁ ଚାହୁଁଛି, ଆପଣ ସର୍ଦ୍ଦାର ରାଜ ମେଡିକାଲ କଲେଜର କଲେ କଣ? ସେଇଟା ଖତ କାହିଁକି ଖାଉଛି? ସେଇଟା ଏବେ ଭୂତ କୋଠି କାହିଁକି ପାଲିଟିଛି? ସେଇଟାର ଆଗ କ୍ୱେଶ୍ଚିନ୍ ର ଆନ୍ସର ଦିଅନ୍ତୁ, ତାପରେ ମେଡିକାଲ କଲେଜ ବିଷୟରେ ତାଙ୍କେ ଚିନ୍ତା କରିବେ। ଅନେକ ସ୍ୱପ୍ନ ଦେଖାଯାଇଥିଲା ଯେତେବେଳେ ସର୍ଦ୍ଦାର ରାଜା ମେଡିକାଲ କଲେଜ କଥା କୁହାଗଲା, ପିଲାମାନେ ଆଡମିସନ୍ ବି ନେଲେ, ପାଠ ବି ପଢ଼ିଲେ, ଅନେକ ସ୍ୱପ୍ନ ଥିଲା, ଆଶା କରାଯାଉଥିଲା ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ଯାହା ଆପଣ କହୁଛନ୍ତି ତା ବର୍ତ୍ତମାନ ଭୂତ କୋଠିରେ ପହଞ୍ଚି। ସୁତନନ୍ଦ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ବାସ୍ତବତା ଏବଂ ପ୍ରଚାର ଭିତରେ ବହୁତ ଫରକ ବର୍ତ୍ତମାନ ଦେଖିବାକୁ ମିଳିଛି। କଳାହାଣ୍ଡିର ବାସ୍ତବତା କିଛି ଅଲଗା କଥା କହୁଛି, ସରକାରଙ୍କ ପ୍ରଚାର ବାସ୍ତବତା ଆଉ କିଛି ଅଲଗା କହୁଛି। ନିଶ୍ଚିତ ଭାବରେ କଳାହାଣ୍ଡିରେ ବର୍ତ୍ତମାନ ୟୁନିଭର୍ସିଟି ହେଇଛି, ଆପଣ ୟୁନିଭର୍ସିଟି ଡିକ୍ଲେୟାର କଲେଣି, ବର୍ତ୍ତମାନ ୟୁନିଭର୍ସିଟି କେମିତି ଚାଲିଛି ଆପଣ ସେ କଥା ବି ପଚାରନ୍ତୁ, ମୋତେ କହିବି। ଖାଲି ମେଡିକାଲ କଲେଜ କଥା କାହିଁ କହୁଛନ୍ତି? କଳାହାଣ୍ଡିରେ ଯେଉଁ ୟୁନିଭର୍ସିଟି କଲେ, ତାକୁ ଯେଉଁ କରିଛନ୍ତି ରମାଦେବୀ ମଡ଼େଲ କରୁଛନ୍ତି, ତାର ଅର୍ଥ କ'ଣ? ଏଠି ଏଇ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ସେଇ ଷ୍ଟାଫ୍ ସେଇ ସମସ୍ତେ ରହିଛନ୍ତି ନା? ଏଠି ସେ ନୋଟିଫିକେସନ୍ ହେଲା କଳାହାଣ୍ଡି କଲେଜରେ କୌଣସି ଅଧ୍ୟକ୍ଷ ବା ଅଧ୍ୟାପକ ପଦ ଉଠିଗଲା, ଏଠି ଅଧ୍ୟକ୍ଷଙ୍କୁ ରେଜିଷ୍ଟାର କଲେ, ଆଉ ଜଣେ ଅଧ୍ୟାପକଙ୍କୁ ଏଠି କରିଦେଲେ ପିଜି କାଉନସିଲ୍ ଚେୟାରମ୍ୟାନ୍, ଯିଏକି ଆଦୌ ଯୋଗ୍ୟ ନୁହଁ, ଯାହାର ବର୍ଷ ମାନେ ଦିନକର ପିଜି ଟି ଏକ୍ସପିରିଏନ୍ସ ନାହିଁ, ସିଏ ପୁଣି ପିଜି କାଉନସିଲ୍ର ଚେୟାରମ୍ୟାନ୍ ଏଠି ହେଇଛନ୍ତି। ଏଭଳି ଚାଲେ? ଯଦି ଭାଇସ୍ ଚାନ୍ସେଲର୍ ରହିଲେ ବ୍ରହ୍ମପୁରରେ, ଥରେ ଆସିଲେ ଜଏନ୍ କରିବାକୁ, ସେକେଣ୍ଡ ଥର ଆସିଲେ, ଆଜି ପର୍ଯ୍ୟନ୍ତ ଦେଖା ନାହିଁ
ଏମିତି ୟୁନିଭର୍ସିଟି ଚାଲେ କି? ତାହେଲେ ତାହେଲେ ଶେଷ ପ୍ରତିକ୍ରିୟା ଆପଣ କ'ଣ ରଖିବେ? ପ୍ରକୃତରେ ବିକାଶ କରାଯାଉ, କେବଳ ବାହାନା ନ କରାଯାଉ, କେବଳ ଆତ୍ମପ୍ରଚାର ନ କରାଯାଉ, କେବଳ ପ୍ରଚାର ସର୍ବସ୍ୱ ହୋଇକି ସରକାର ନ ରୁହନ୍ତୁ, ଶେଷ ପ୍ରତିକ୍ରିୟା କ'ଣ ରଖିବେ ସେ ତ ନନ୍ଦନୀ? ଶେଷ ପ୍ରତିକ୍ରିୟା ତ ସେ ସମସ୍ତେ ଚାହାନ୍ତି ବିକାଶ ହେଉ, କିଏ ଚାହୁଁନି ବିକାଶ ନ ହେଉ? ଆଉ ଆମେ କାହିଁ କହୁଛୁ ଏ କଥା ସବୁ, ଏସବୁର ପ୍ରସ୍ତାବ ଦେବାର କଥା ବା ଯେଉଁ ପ୍ରଶ୍ନଟା ଉଠୁଛି ଆଜି, ସେଟା ବିକାଶ ଚାହୁଁଛୁ ବୋଲିକି ତ ଆମେ ପାର୍ଟି କରୁଛୁ ବା ଆମେ କମ୍ପ୍ଲେନ୍ କରୁଛୁ ବା ଆମ ଭିତରୁ ସେ କୋହଟା ବାହାରୁଛି ଯେ ଆମେ ବିକାଶ ଭିତରେ ରହିନୁ, ଆମେ ଅନ୍ଧକାର ଭିତରେ ସବୁବେଳେ ରହିଛୁ ଏବଂ ଆମକୁ ପ୍ରତାରଣା କରାଯାଉଛୁ, ଆମକୁ ଗୋଟେ ଭୋଟ୍ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଉଛି, ଏଇଟା ତ ଆମର ପ୍ରତିକ୍ରିୟା। ସରକାର ଆମକୁ ଆଉ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର ନକରି, ପ୍ରତାରଣା ନକରି, କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ କଳାହାଣ୍ଡିବାସୀକୁ ବ୍ୟବହାର ନକରି ବରଂ କଳାହାଣ୍ଡିର ଯାହା ଆବଶ୍ୟକତା ରହିଛି ସରକାର ତାକୁ ପୂରଣ କରନ୍ତି ଏବଂ ଖାସ କରି ସରକାର ଯାହା ଘୋଷଣା କରିଥିଲେ କି ସ୍ୱାସ୍ଥ୍ୟସେବାରେ ଯେଉଁ ସୁନେଲି ସ୍ୱପ୍ନ ଦେଖିଥିଲେ କି ଉନ୍ନତ ସ୍ୱାସ୍ଥ୍ୟସେବା ମିଳିବ କଳାହାଣ୍ଡିବାସୀଙ୍କୁ, ତାହା କେବେ ପୂରଣ ହେଉଛି ରହିବ ସମସ୍ତଙ୍କ ନଜର। ଆଜିର ଆଲୋଚନାରେ ଆମ ସେଥିରେ ଭାଗ ନେଇଥିଲେ ଅକ୍ଷୟ ନନ୍ଦ, ବହୁତ ବହୁତ ଧନ୍ୟବାଦ ସୀତା ନନ୍ଦ ଆପଣଙ୍କୁ। ଆମ ସେଥିରେ ଆଲୋଚନାରେ ଯୋଗ ଦେଇଥିଲେ ଆଇନଜୀବୀ ବିନ୍ତା ଦାସ। ମ୍ୟାଡ଼ାମ୍ ଆପଣଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ। ସମୟ ଯାଇଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।